ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଭବାନୀ ଦେବୀ ସରସ୍ୱତୀଙ୍କୁ ଛୁରୀ ମାରି ଦେଇଥିବେ, ଯାହାଫଳରେ ସରସ୍ୱତୀ ଦେବୀଙ୍କ ମୃତ୍ୟୁ ହୋଇଯିବ। ଏହାପରେ ଭବାନୀ ଦେବୀ କହିବେ, ମୋର ପ୍ରତିଶୋଧ ସଫଳ ହେଲା। ସରସ୍ୱତୀ, ତୁ କ'ଣ ଭାବୁଥିଲୁ ସାହୁ ପରିବାର ରାଣୀ ହେବୁ ବୋଲି? ଯେଉଁଟା ମୁଁ ହେଇପାରିନି ସେଇଟା ଆଉ କାହାକୁ ବି ହେବାକୁ ଦେବେନି। ଏହାପରେ ତିନାଲି କହିବେ, ମା ଉଠ, ତୁମେ ଉଠ, ତୁମକୁ କିଛି ବି ହେବନି, ଆଖି ଖୋଲ ମା। ଏହାପରେ ତିନାଲି ମଧ୍ୟ ବେହୋସ ହେଇଯିବେ। ତେଜସ୍ କହିବେ, ଭବାନୀ, ତୋତେ ତୋର କୁକର୍ମର ଫଳ ଭୋଗିବାକୁ ପଡ଼ିବ। ଭୁଲି ଯାନି, ମୁଁ ତୋତେ ଛାଡ଼ିଦେବି। ତୁ ମୋ ନିଜ ମାଆକୁ ହତ୍ୟା କରିଛୁ, ଦୀର୍ଘ ବର୍ଷ ଧରି ମୋ ମାଆକୁ ମୋ ଠାରୁ ଅଲଗା କରିଛୁ। ଏହାପରେ ପୋଲିସ ପହଞ୍ଚି ଭବାନୀଙ୍କୁ ଆରେଷ୍ଟ କରି ନେଇଯିବେ। ତେଜସ୍ ଶୀଘ୍ର ଯାଇ ସରସ୍ୱତୀ ଆଉ ତ୍ରିନାଲିକୁ ହସ୍ପିଟାଲରେ ଆଡ଼ମିଟ୍ କରିବେ। ସେଇଠି କ୍ରିଷିକା କହିବେ, ଏସବୁ ମୋରି ପାଇଁ ହେଇଛି କାର୍ତ୍ତିକ। ନା ମୋତେ ଭବାନୀ ଦେବୀ କିଡ଼ନାପ୍ କରିଥାନ୍ତେ, ନା ସରସ୍ୱତୀ ଆଣ୍ଟି ମୋତେ ବଞ୍ଚେଇବାକୁ ଆସିଥାନ୍ତେ, ଆଉ ଏସବୁ ହେଇଥାନ୍ତା। କାର୍ତ୍ତିକ କହିବେ, ନାହିଁ କ୍ରିଷିକା, ତୁମର କିଛି ଭୁଲ ନାହିଁ। ଏହାପରେ ଡକ୍ଟର ଆସି କହିବେ, ତ୍ରିନାଲି ଆଉ